ମସିହା 1826 ସ୍ଥାନ ଜୋରନ୍ଦା। ଏହି ସ୍ଥାନରେ ଥିବା ଅଖଣ୍ଡ ଧ୍ୱନି ଏପରି ଜଳୁଛି ଯାହାକି ଓଡ଼ିଶା ଉପରକୁ ମାଡ଼ି ଆସିଥିବା ମହାବାତ୍ୟା 1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର ଆଜି ପର୍ଯ୍ୟନ୍ତ କେହି ବି ଭୁଲି ପାରିଲେ ନାହିଁ। 10,000ରୁ ଅଧିକ ଜୀବନ ଚାଲିଗଲା, କିନ୍ତୁ ଜୋରନ୍ଦା ମହିମା ଗାଦିରେ ଏପରି ଏକ ଦୀପ ଜଳୁଛି ଯାହାକି ମହାବାତ୍ୟା ବି ତା ଆଗରେ ହାର ମାନିଗଲା। ତେବେ ଏ ମନ୍ଦିର ଭିତରେ କିଏ ପୂଜା ପାଉଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମହିମା ଅଲେଖ ଧର୍ମର ମୁଖ୍ୟ ଗାଦି କହିଲେ ଢେଙ୍କାନାଳରେ ଥିବା ଜୋରନ୍ଦାକୁ ବୁଝାଏ। 1826 ମସିହା ତଥା ଦ୍ୱିତୀୟ ଶତାବ୍ଦୀର ଏହି ମନ୍ଦିର। ହିନ୍ଦୁ ଧର୍ମର ଏପରି ସନ୍ନ୍ୟାସୀ ଏମାନେ ଯାହାକି ସବୁଠାରୁ ଅଲଗା। ଏହି ସ୍ଥାନରେ ବାସ କରୁଥିବା ସାଧୁ ସନ୍ନ୍ୟାସୀଙ୍କ ପଛରେ ଏପରି ତ୍ୟାଗ ରହିଛି। ଅଲେଖ ମହିମାଙ୍କ ଉପାଧି ପାଇବା ପରେ ଘର ପରିବାରଠୁ ଦୂରେଇ ଯାଆନ୍ତି। ଭିକ୍ଷା ଗ୍ରହଣ କରିବା ସମୟରେ ଗୋଟାଏ ଗାଁରେ 2 ଦିନରୁ ଅଧିକ ରହିବା ମନା। ଗୋଟାଏ ଘରୁ ଭିକ୍ଷାରେ ଯେତିକି ମିଳେ ଆଦର ସହିତ ଗ୍ରହଣ କରନ୍ତି। ମହିମା ଅଲେଖ ଏହି ଧର୍ମର 2 ପ୍ରକାର ସାଧୁଙ୍କୁ ଦେଖିବାକୁ ମିଳେ। ଏମାନଙ୍କ ମଧ୍ୟରୁ ସାଧନା କରିବା ପରେ ଯୋଗ୍ୟତା ଅନୁସାରେ ବସ୍ତ୍ର ଗ୍ରହଣ କରିବାକୁ ପଡ଼ିଥାଏ। କୁମ୍ଭୀ ବୃକ୍ଷର ବକଳ ପିନ୍ଧିଥିବା ସାଧୁମାନଙ୍କୁ ଉପାଧି ମିଳିଥାଏ। ଏହି ଧର୍ମକୁ ଗ୍ରହଣ କରିବା ପରେ ସତ୍ୟର ସହିତ ବଞ୍ଚିବାକୁ ପଡ଼େ। ସୂର୍ଯ୍ୟ ଅସ୍ତ ହେବା ପରେ ଖାଦ୍ୟକୁ ତ୍ୟାଗ କରିଦିଅନ୍ତି। ମହିମା ଅଲେଖ ଧର୍ମର ଏପରି ପ୍ରଭାବ ରହିଛି ଯେ ଢେଙ୍କାନାଳର ରାଜା ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ଜୋରନ୍ଦା ଗାଦିକୁ ସବୁଠାରୁ ବୃହତ୍ତମ ଘଣ୍ଟି ଦାନ ଦେଇଥିଲେ। ଏହି ଘଣ୍ଟି ଯେତେବେଳେ ବାଜେ ଆଖପାଖ ଗାଁରୁ ମହିମା ଅଲେଖର ଶବ୍ଦ ଶୁଣିବାକୁ ମିଳେ। ଏହି ମନ୍ଦିରରେ କୌଣସି ଦେବାଦେବୀଙ୍କ ମୂର୍ତ୍ତି ଦେଖିବାକୁ ମିଳିବ ନାହିଁ, କିନ୍ତୁ ଏ ସ୍ଥାନରେ ଏପରି ଶକ୍ତି ଅଛି ଯାହାକି ସବୁଠାରୁ ଅଲଗା। ଶୂନ୍ୟ ମନ୍ଦିର କୁହାଯାଉଥିବା ଏହି ମନ୍ଦିର ଉପରେ ଧର୍ମର ସାପ ଜଗିଛି, ଯାହାକି ସତ୍ୟ, ଧର୍ମ ଏବଂ ନିଷ୍ଠାର ସହିତ ବଞ୍ଚି ଆସୁଥିବା ମାନବ ସମାଜ କେବେ ବି ହାର ମାନେ ନାହିଁ। ସେହିପରି ଏହି ମନ୍ଦିର ତଳେ ଜଳୁଥିବା ଅଖଣ୍ଡ ଧ୍ୱନି ଏପରି ଜଳୁଛି ଯେ ଯାହାକି ମହାବାତ୍ୟା ବି ତା ଆଗରେ ହାର ମାନିଗଲା। ଏହି ଅଖଣ୍ଡ ଧ୍ୱନି ତଥା ଅଖଣ୍ଡ ଦୀପ 1826 ମସିହା ତଥା ଦ୍ୱିତୀୟ ଶତାବ୍ଦୀରୁ ଜଳି ଆସୁଛି, ଯାହାକି କେବେ ବି ଲିଭୁ ନାହିଁ। ଅଲେଖ ମହିମା ଧର୍ମର ନିଷ୍ଠାର ପ୍ରତୀକ। ମହିମା ଧର୍ମର ପ୍ରସିଦ୍ଧ ମେଳା କହିଲେ ଜୋରନ୍ଦାକୁ ବୁଝାଏ, ଯାହାକି ମାଘ ମେଳା। ଏହି ମେଳା ଓଡ଼ିଶାର ଏକ ପ୍ରସିଦ୍ଧ ମେଳା, ଯାହାକି ପ୍ରତିବର୍ଷ ମାଘ ପୂର୍ଣ୍ଣିମାରୁ ଆରମ୍ଭ ହୁଏ। ମହିମା ସ୍ୱାମୀଙ୍କୁ ପୂଜା କରିବା ପାଇଁ ସାଧୁ, ସନ୍ନ୍ୟାସୀ ଏବଂ ବାହାରୁ ଆସିଥିବା ପର୍ଯ୍ୟଟକଙ୍କର ଭିଡ଼ ଲାଗେ ଏହି ମେଳାରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।